ହେ ଗାଇସ୍, ଗାଇସ୍, ଗୋଟେ କାମକୁ ଗୋଟେ ଥର ହିଁ କରିବା କି ସେ କାମରେ ପରଫେକ୍ଟ ହେଇଯିବା, ସେଇଟା କେବେ ବି ସମ୍ଭବ ନୁହେଁ। ଯଦି କାର ହେଇଛି, ଗୋଟେ ଥରରେ ପ୍ରାକ୍ଟିସରେ ହିଁ ମାନେ ପରଫେକ୍ଟ ହେଇଛି ସେ କାମରେ, ତ ତାର ସେଇଟା ଲକ୍, ତାର କିସ୍ମତ। କିନ୍ତୁ ଗାଇସ୍, ଗୋଟେ ଥରରେ କିଛି ବି ହୁଏନି, ଏଇଟା ମନେ ରଖିଥାଅ। ଗାଇସ୍, ମୁଁ ଏବେ ଆସିକି ଏଠି ଭିଡିଓ ବନାଉଛି ନା, ମୁଁ ବି ଏ ଯୋଉଟା କହୁଛି, ସେଇଟା ବି ମୁଁ ବହୁତ ଥର ଟ୍ରାଏ କରିଛି। ମୁଁ ବି ବହୁତ ଥର ଏ ସେ କିଛି କଣ 2 ଘଣ୍ଟା ହେଲାଣି, ମୁଁ ବି ଏଠିକୁ ଆସିକି ଇଏ କରିଛି ଗୋଟେ ଭିଡିଓ। ମାନେ ଗୋଟେ ପରଫେକ୍ଟ ହେବାକୁ ସେମିତି ଗୋଟେ ଥରରେ ହିଁ ହେଇଯାଏନି। ସେଇଟା ବହୁତ ମେହନତ କରିବାକୁ ପଡୁଛି। ଯଦି କାର ହେଇଯାଉଛି, ସେ ଲକି ମଣିଷ। ପରଫେକ୍ଟ ହଉନି ବୋଲି ତମେ କେବେ ହାର ମାନି ଯାଅ ନା କି କେବେ ସେ କାମକୁ ଛାଡି ଦିଅ ନା। ଯେତେ ପର୍ଯ୍ୟନ୍ତ ଗୋଟେ କାମରେ ତମେ ପରଫେକ୍ଟ ହେଇନ, ସେତେ ପର୍ଯ୍ୟନ୍ତ କରିଚାଲ, କାମ କରିଚାଲ, ପରଫେକ୍ଟ ହେବା ପର୍ଯ୍ୟନ୍ତ ସେ କାମକୁ ଭଲସେ ଶିଖ। ଗୋଟେ ଥରରେ କିଏ ବି ପରଫେକ୍ଟ ହେଇନାହାନ୍ତି କି ମୁଁ ବି ଏଇଟା ଯେତିକି କହୁଛି, ମୁଁ ବି ଏଇଟା ବହୁତ ଥର ଭିଡିଓ ରେକର୍ଡ କରିଛି। ଗୋଟେ ଥରରେ କିଛି ବି ପରଫେକ୍ଟ ହୁଏନି ଗାଇସ୍। ଦେଖୁଛ ଗାଇସ୍, ମୋର ବି କହିବାରେ ବହୁତ ଭୁଲ ହଉଛି। ଏତେ ଦିନ ଭିଡିଓ ବନେଇଲି, କିନ୍ତୁ କହିବାରେ ଭୁଲ ହେଇଯାଉଛି, କାହିଁକିନା ଗୋଟେ ଥରରେ କିଛି ବି ପରଫେକ୍ଟ ହେବନି ଗାଇସ୍। ଏତିକି ମନେ ରଖ।